ଆଉ ଶାସ୍ତ୍ରରେ ଯେଉଁ ଘୋଷଣା ହେଇଛି ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କହୁଛନ୍ତି। ଦ୍ୱିତୀୟ ମନ୍ୱନ୍ତରରେ ଯେତେବେଳେ ବ୍ରହ୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ବିଗ୍ରହ ଆଦି ମନ୍ଦିର ଯେଉଁଟା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତରେ ସ୍ଥାପନା ହେଲେ ପ୍ରତିଷ୍ଠା ହେଲେ ସେଠି ପ୍ରସନ୍ନ ହେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ଦିଗ୍ଧ ମାନେ ବରାଦ କରୁଛନ୍ତି ଯେ ମୋର ଯାନିଯାତ୍ରା କେମିତି ପାଳନ କରିବ। ମହାପ୍ରଭୁ ନିଜେ କହୁଛନ୍ତି ଆଉ ସେଠି ଇଏ ସ୍ପଷ୍ଟ କରିଛନ୍ତି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ମୋର ଆବିର୍ଭାବ ବା ଅର୍ଥାତ୍ ମୋ ଜନ୍ମଦିବସ ଆଉ ମୋତେ ଗୁଣ୍ଡିଚା ମଣ୍ଡପକୁ ନେବ ନଅ ଦିନ ଯାତ୍ରାରେ ନବଦିନାତ୍ମକ ଯାତ୍ରାରେ ଏବଂ ମୋର ଯେଉଁ ଆବିର୍ଭାବ ତିଥି ଜନ୍ମଦିବସ ଜ୍ୟେଷ୍ଠ ପୂର୍ଣ୍ଣିମା ତାକୁ ଏଇଭଳିଆ ସ୍ନାନ ଯାତ୍ରା ଉତ୍ସବରେ ମନେଇବ ପାଳନ କରିବ। ଏଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଣା, କୌଣସି ମହର୍ଷିଙ୍କର ବାକ୍ୟ ନୁହଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।